ନିଶ୍ଚୟ ମୁଁ ବାର୍ତ୍ତା ଦେବାକୁ ଚାହିଁବି। ଆଜି 8 ବର୍ଷ ପରେ ଆମକୁ ଏଇ ସୁଯୋଗଟି ମିଳିଛି, ଆମର ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟକୁ ଆମେ ପାଳନ କରିବାକୁ ସୁଯୋଗଟିଏ ମିଳିଛି। ସେଥିପାଇଁ ମୁଁ ଆଶା କରିବି ସମସ୍ତ ଜନତା ବିକାଶର ଦଳ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳକୁ ନିଶ୍ଚୟ ସେମାନେ ଚୟନ କରିବେ, କାହିଁକି ନା ବ୍ରହ୍ମପୁରରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ହୋଇଛି, ବିକାଶ କାମ ହୋଇଛି ଏବଂ ଆକୁ ତ୍ୱରାନ୍ୱିତ କରିବାକୁ ନିଶ୍ଚୟ ସେମାନେ ବିଜୁ ଜନତା ଦଳକୁ ବାଛିବେ ବୋଲି ମୁଁ ଆଶା ପ୍ରକଟ କରୁଛି।